ଆଜ୍ଞା ନମସ୍କାର। ଆସନ୍ତୁ ଜାଣିବା ଏଇ ଯେଉଁ ଫିଲ୍ମୋ ରାଗୋ ଆପ୍, ଏଇ ଆପ୍ରେ କେମିତି ଗୋଟେ ଛୋଟ ଭିଡ଼ିଓ ତିଆରି କରିହେବ, ଆଉ ତାପରେ ସେ ଭିଡ଼ିଓ କେମିତି ଅଲଗା ଆପ୍ରେ ବ୍ୟବହାର କରିହେବ। ଦେଖନ୍ତୁ ଏଇ ସ୍କ୍ରିନ୍ରେ ଗୋଟେ ଲେଖାହେଇଛି କ୍ରିଏଟ୍ ନ୍ୟୁ ଭିଡ଼ିଓ, ଗୋଟେ ପ୍ଲସ୍ ସାଇନ୍ ବା ଯୁକ୍ତ ଚିହ୍ନଟେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖେଇବ ଆପଣଙ୍କ ମୋବାଇଲରେ ସବୁ ଭିଡ଼ିଓ, ଫଟୋ, ପ୍ରିସେଟ୍ ବିଭିନ୍ନ ବିଭିନ୍ନ ଫୋଲ୍ଡର୍ରେ କ'ଣ କ'ଣ ଅଛି। ଆପଣ ଯଦି ଫଟୋ ସିଲେକ୍ଟ କରିବାକୁ ଚାହୁଁଥିବେ, ଫଟୋ ଉପରେ କ୍ଲିକ୍ କରନ୍ତୁ। ମୁଁ ଫଟୋ ଉପରେ କ୍ଲିକ୍ କଲି। ତାପରେ ଫଟୋ ଭିତରେ କ'ଣ କ'ଣ ଫୋଲ୍ଡର୍ ଅଛି, କ୍ୟାମେରା, ଟ୍ୱିଟର୍, ହ୍ୱାଟ୍ସଆପ୍, ଏଇ ଫୋଲ୍ଡର୍ ଦେଖେଇଲା। ମୁଁ କ୍ୟାମେରା ଉପରେ କ୍ଲିକ୍ କଲି। କ୍ୟାମେରା ଭିତରେ ମୁଁ ଦେଖିକି ଫଟୋ ଗୋଟେ ସିଲେକ୍ଟ କରିବି, ଯେଉଁଥିରୁ ମୋତେ ଭିଡ଼ିଓଟା ଆରମ୍ଭ କରିବାକୁ ପଡ଼ିବ। ମୁଁ ଗୋଟେ ଫଟୋଟେ ସିଲେକ୍ଟ କଲି, ଦେଖିଲେ ଫଟୋଟା ଯାଇକି ସେ ଯେଉଁ ବାଁ ପଟେ ଏକ ଦେଖେଇଲା, ସେ ଏକ ଉପରେ ଥରେ କ୍ଲିକ୍ କରି ଦେଖିବା, ଏଠି ଗୋଟେ ଫଟୋଟେ ଅଛି। ତାପରେ ଦେଖ ଡାହାଣ ପଟ ଉପରେ, ଉପର ମୁଣ୍ଡରେ ଗୋଟେ ଲେଖାହେଇଛି ନେକ୍ସଟ ଲେଖାହେଇଛି, ଡାହାଣ ପଟକୁ ଗୋଟେ ତୀର ଚିହ୍ନଟେ ଅଛି, ରାଇଟ୍ ଆରୋଟେ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ସେ ଫଟୋଟା ବର୍ତ୍ତମାନ ମୋବାଇଲ ଆପ୍ ଭିତରକୁ ପଳାଇ ଆସିଲା। ତାପରେ ଆମେ କ'ଣ କରିବା ନା, କିଛି ଜିନିଷ ଲେଖିବା, ମାନେ ସେ ଯେଉଁ ଭିଡ଼ିଓ ବିଷୟରେ ଆମେ କ'ଣ କହିବାକୁ ଚାହୁଁଛେ। ଦେଖନ୍ତୁ ତଳେ ଗୋଟେ ଏଡିଟ୍ ଟୁଲ୍ ଅଛି, ମୁଁ ସ୍କ୍ରଲ୍ କଲି ଡାହାଣ ପଟେ, ଦେଖିଲେ ତ EDIT TOOLS। ଏଡିଟ୍ ଟୁଲ୍ରେ କ୍ଲିକ୍ କରନ୍ତୁ। ତାପରେ ଦେଖିବ ତଳେ ଦେଖନ୍ତୁ ଡ୍ୟୁରେସନ୍, କ୍ରପ୍, ସବ୍‌ଟାଇଟଲ୍, ସବ୍‌ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖିବେ ବାଁ ପଟେ ଗୋଟେ ଯୁକ୍ତ ଚିହ୍ନଟେ ଦେଖେଇଲା ପ୍ଲସ୍ ସାଇନ୍ଟେ, ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫଟୋ ମଝିରେ ଗୋଟେ ଦେଖିଲା ଟ୍ୟାପ୍ ଟୁ ଆଡ୍ ଟାଇଟଲ୍, ମାନେ ଏଠି ଟ୍ୟାପ୍ କରିବେ ମାନେ କ୍ଲିକ୍ କରିବେ ସେ ଯେଉଁ ସ୍କ୍ରିନ୍ ଉପରେ, କ୍ଲିକ୍ କଲି। ତାପରେ ଆମେ କିଛି ଲେଖିବା, ଦେଖିଲେ ତ ମୁଁ ବର୍ତ୍ତମାନ ଲେଖିଦେଲି। ତାପରେ ଡାହାଣ ପଟେ ଯେଉଁ ଓକେ ଆଉ ଟିକ୍ ଚିହ୍ନଟା ଅଛି, ତାପରେ କ୍ଲିକ୍ କରିଦେବା। ବର୍ତ୍ତମାନ ଦେଖୁଥିବେ ସ୍କ୍ରିନ୍ ଦେଖିଲା, ଲେଟ୍ସ ଲର୍ନ ହାଉ ଟୁ ପ୍ରିପେୟାର ପକୋଡ଼ା ଅର୍ ପକୋଡ଼ି ପକୋଡ଼ି ଅର୍ ପକୋଡ଼ା ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ। ତାପରେ ଡାହାଣ ପଟେ ଥିବା ଓକେ ଉପରେ କ୍ଲିକ୍ କରନ୍ତୁ, ଡାହାଣ ପଟେ ଉପରେ ଥିବା ସେ ଯେଉଁ ଲେଖାର ଅକ୍ଷରର ଯେଉଁ ପ୍ରକାର କିମ୍ବା ରଙ୍ଗ ଆପଣ ବି ବଦଳାଇ ଦେଇପାରିବେ। ଦେଖନ୍ତୁ ଏଠି ଗୋଟେ ଅଛି କିବୋର୍ଡ଼ ପରେ ଗୋଟେ ଅଛି ଫଣ୍ଟ, ଏପରେ ଅଛି କଲର୍। ଫଣ୍ଟ ଉପରେ କ୍ଲିକ୍ କରନ୍ତୁ, ଏଠି କ୍ଲିକ୍ କରନ୍ତୁ, ବିଭିନ୍ନ ପ୍ରକାର ଫଣ୍ଟ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ମାନେ କୌଣସି ଗୋଟେ ବି ଆପଣ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ କଲର୍, କଲର୍ ଉପରେ ଆପଣ ବାମ ପଟକୁ ସ୍କ୍ରଲ୍ କରିକି ଆଣିବେ, ବିଭିନ୍ନ ପ୍ରକାର ରଙ୍ଗ ଅଛି, ରଙ୍ଗ ଅଛି, ତାକୁ ବାମ ପଟକୁ ମାନେ କ୍ଲିକ୍ କରିକି ବାମ ପଟକୁ ସ୍କ୍ରଲ୍ କରିକି ଆଣିବେ ମାନେ ଭିଡ଼ିକି ଆଣିବେ, ବିଭିନ୍ନ ପ୍ରକାର ରଙ୍ଗ ସିଲେକ୍ଟ ହୋଇଯିବ।
ତାପରେ ଓକେ କ୍ଲିକ୍ କଲେ ଏଇଟା ଦେଖେଇବ, ରଙ୍ଗଟା ଦେଖେଇବ। କିନ୍ତୁ ଦେଖନ୍ତୁ ଯେଉଁ ପଛପଟେ ଯେଉଁ ରଙ୍ଗଟା ଅଛି ଆଉ ଅକ୍ଷର ଯେଉଁ ରଙ୍ଗଟା ସେଇଟା ଭଲକି ଦେଖିବେ, ଏଇଟା ଭଲକି ଦେଖା ହେଉନି କାରଣ ପଛପଟେ ଧଳା ଅଛି ଆଉ ଅକ୍ଷର ରଙ୍ଗଟା ହେଉଛି ସବୁଜ। ପୁଣି କ'ଣ କରିବେ ନା, ପ୍ରଥମେ ତାକୁ ଓକେ କ୍ଲିକ୍ କରନ୍ତୁ, ତାପରେ ସବ୍ ଟାଇଟଲ୍ କ୍ଲିକ୍ କରନ୍ତୁ ତଳେ, ପୁଣି ଆ ଉପରେ ସେ ଆଉ ଥରେ ସେ ଯେଉଁ ଅକ୍ଷର ଉପରେ କ୍ଲିକ୍ କରନ୍ତୁ, ଦୁଇ ଥର କ୍ଲିକ୍ କରନ୍ତୁ। କଲର୍କୁ ଯାଆନ୍ତୁ, ସେ ଯେଉଁ ନାଲି କଲର୍ଟା ସିଲେକ୍ଟ କରନ୍ତୁ, ତାପରେ ଡାହାଣ ପଟେ ଓକେ କ୍ଲିକ୍ କରନ୍ତୁ ଆଉ ଦେଖନ୍ତୁ। ଏମିତି ଆପଣ ବହୁତ ଗୁଡ଼ିଏ ଜିନିଷ ଦେଖିପାରିବେ ହେଲା। ମଝିରେ ଦେଖନ୍ତୁ ଫ୍ରମ୍ ଡିଫରେଣ୍ଟ, ଫ୍ରମ୍ DIF, ସେଇଟା କେମିତି ତଳକୁ ଖସିଗଲା, ତାଦ୍ୱାରା କ'ଣ ହେବ ନା ମାନେ ଟିକେ ଅବାଗିଆ ଦେଖାଯିବ। ପୁଣି ଆଉ ଥରେ ସେ ଅକ୍ଷର ଉପରେ କ୍ଲିକ୍ କରନ୍ତୁ, ଯେ ପକଡ଼ି ଆଣ୍ଡ ପକୋଡ଼ା ତା ଉପରେ କ୍ଲିକ୍ କରିକି ଟିକେ ଏଣ୍ଟର କି ଦେଖନ୍ତୁ, ଏ ଯେଉଁ ଏ କିବୋର୍ଡ଼ରେ ପୁରା ଡାହାଣ ପଟ ତଳେ ଗୋଟେ ଏଣ୍ଟର ନାହିଁ କି, ସେଇଟାକୁ କ୍ଲିକ୍ କରନ୍ତୁ। ପକୋଡ଼ି ପକୋଡ଼ା ତଳକୁ ଆସିଲା, ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ ସେଇଟା ବି ଟିକେ ତଳକୁ ପଳାଇ ଆସିଛି, ତାର ଓକେ କ୍ଲିକ୍ କରି ଦେଖନ୍ତୁ, ତଥାପି ବି ସେମିତି ଦେଖାଉଛି। ଏଇଟା ଟିକେ ଯେଉଁ ଆପ୍ଲିକେସନ୍ର ଏଇଟା ଟିକେ ବଡ଼ ଅସୁବିଧା ଆଉ। ଠିକ୍ ଅଛି, ଡିଫରେଣ୍ଟ ଭେଜିଟେବଲ୍ସ ସେଠି କ୍ଲିକ୍ କରିକି ଆଉ ଥରେ ଏଣ୍ଟର ମାରନ୍ତୁ, ତାପରେ ଓକେ କ୍ଲିକ୍ କରନ୍ତୁ, ତଥାପି ସେମିତି ଦେଖାହେଉଛି। ଆଉ ଥରେ ଚେଷ୍ଟା କରିବା, ଦେଖନ୍ତୁ ସେ ଯେଉଁ ଡିଫରେଣ୍ଟ ଶବ୍ଦଟା ମୁଁ ଉଠେଇଦେଲି, ତାପରେ ଏଇଟା ଠିକ୍ ଦେଖାହେଉଛି। ଏଇଟା ମୋବାଇଲ ଆପ୍ର ଗୋଟେ ଅସୁବିଧା ଆଉ, ଆପଣ ଦେଖିକି ସେମିତି ଟିକେ ଚେଷ୍ଟା କରି କରିବେ ଆଉ। ତାପରେ ମୁଁ ଓକେ କ୍ଲିକ୍ କଲି ଆଉ ଏଇଟା ଦେଖିବା, ଲେଟ୍ସ ଲର୍ଣ୍ଣ ହାଉ ଟୁ ପ୍ରିପେୟାର ପକୋଡ଼ି ଅର୍ ପକୋଡ଼ା ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ ଅର୍ ଫ୍ରମ୍ ଭେଜିଟେବଲ୍ସ। ତାପରେ ମୋର କିଛି ସ୍ୱର ଯୋଡ଼ି ମାନେ ମୁଁ ଯାହାକୁ କହୁଛି ସେଇଟା ସେ ମୋବାଇଲ ଆପ୍ରେ ରେକର୍ଡ଼ିଂ କରିବାକୁ ମୁଁ ଚାହୁଁଛି। ତଳେ ଦେଖନ୍ତୁ ଗୋଟେ ଅଛି ଭଏସ୍ ଓଭର, ପ୍ରଥମେ କ'ଣ ଡ୍ୟୁରେସନ୍, କ୍ରପ୍, ସବ୍ଟାଇଟଲ୍, PIP, ଭଏସ୍ ଓଭର, ଭଏସ୍ ଓଭର ଉପରେ କ୍ଲିକ୍ କରନ୍ତୁ। ଦେଖିଲା ଟ୍ୟାପ୍ ଟୁ ରେକର୍ଡ଼, ଦେଖନ୍ତୁ ଉପରେ 5 ସେକେଣ୍ଡ ଦେଖାଉଛି, 00:05, 5 ସେକେଣ୍ଡ ଭିତରେ ଉପରେ ଯାହା ଲେଖା ହେଇଛି ସେଇଟା ଆପଣଙ୍କୁ କହିକି ରେକର୍ଡ଼ିଂ କରିବାକୁ ପଡ଼ିବ। ପ୍ରଥମେ ଟ୍ୟାପ୍ ଟୁ ରେକର୍ଡ଼ କ୍ଲିକ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ କହିବା ଆରମ୍ଭ କରନ୍ତୁ, ଲେଟ୍ସ ଲର୍ଣ୍ଣ ହାଉ ଟୁ ପ୍ରିପେୟାର ପକୋଡ଼ି ଅର୍ ପକୋଡ଼ା ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ। ମୁଁ ତ ବାମ ପଟେ କ୍ଲିକ୍ କଲି ପ୍ଲେଟାକୁ ଆଉ ଦେଖିଲି ସେଇଟା ହେଇଛି ନା ନାହିଁ, ଏଇଟା ହେଇଯାଇଛି। ତାପରେ ଡାହାଣ ପଟେ ଉପରେ ଥିବା ଓକେ ବଟନ୍ କ୍ଲିକ୍ କରନ୍ତୁ, ତାପରେ ମୁଁ ସେଇ ଜିନିଷକୁ ଓଡ଼ିଆରେ କହିବାକୁ ଚାହୁଁଛି। ଓଡ଼ିଆ ଲିପିରେ ଲେଖିଲା ବେଳକୁ କ'ଣ ହେଉଛି ନା, ତା'ର ଯେଉଁ ଫର୍ମାଟିଂ ତା'ର ସାଜସଜାଟା ଭାରି ଅବାଗିଆ ହେଇଯାଉଛି, ଏଇଟା ଭଲକି ଦେଖାଯାଉନି। ତେଣୁ ମୁଁ ସେଇଟା ଓଡ଼ିଆରେ ଲେଖିବିନି କିନ୍ତୁ ଓଡ଼ିଆରେ କହିଦେବି, କିନ୍ତୁ କହିବା ପାଇଁ ସେତିକି ସମୟ ଦରକାର, ସେତିକି ସମୟ ଯୋଡ଼ିବାକୁ ଗୋଟେ ଫଟୋଟେ ଯୋଡ଼ିବାକୁ ପଡ଼ିବ। ଦେଖନ୍ତୁ ତଳେ ଡାହାଣ ପଟେ ଗୋଟେ ଡୁପ୍ଲିକେଟ୍ ଲେଖା ହେଇଛି ହେଲା, ସେ ଡୁପ୍ଲିକେଟ୍ ବଟନ୍ ଉପରେ ମୁଁ କ୍ଲିକ୍ କଲି, ତାଦ୍ୱାରା କ'ଣ ହେଲା ନା ସେଇ ଯେଉଁ ପୁରୁଣା ଫଟୋଟା ଥିଲା ପୂର୍ବ ଫଟୋଟା ସେଇଟା ଆଉ ଥରେ ଯୋଡ଼ି ହେଇଗଲା, ଆଉ ତା ପାଇଁ ଆହୁରି ଅଧିକା 5 ସେକେଣ୍ଡ ଯୋଡ଼ି ହେଲା। ସେ 5 ସେକେଣ୍ଡ ଭିତରେ
ମୁଁ ଯେଉଁଟା ଇଂଲିଶରେ କହିଲି ସେଇଟାକୁ ଓଡ଼ିଆରେ ହିଁ କହିବି, ହେଲା? ଦେଖନ୍ତୁ ପୁଣି ଆଉଥରେ କ'ଣ କହିବାକୁ ପଡ଼ିବ ଆମକୁ, ଯେଉଁ ଭଏସ୍ ଓଭର ଉପରେ କ୍ଲିକ୍ କରିବାକୁ ପଡ଼ିବ, ଲେଖା ହେଇନି ଭଏସ୍ ଓଭର ଗୋଟେ ମାଇକ୍ ଚିହ୍ନଟ ଅଛି, ତାକୁ ମୁଁ ଓଡ଼ିଆରେ କହିବି, ମାନେ ଇଂଲିଶ ଯେଉଁଟା କହିଲି ନା, ଲେଟ୍ସ ଲର୍ନ ହାଉ ଟୁ ପ୍ରିପେୟାର ପକୋଡ଼ି ଅର୍ ପକୋଡ଼ା ଫ୍ରମ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ଭେଜିଟେବଲ୍ସ, ତାକୁ ଓଡ଼ିଆରେ ମନେକର କହିବି। ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ପନିପରିବାରୁ କେମିତି ଆମେ ପକୋଡ଼ି ବା ପକୋଡ଼ା ତିଆରି କରିପାରିବା ସେ 5 ସେକେଣ୍ଡ ଭିତରେ। ଠିକ୍ ଅଛି, ଭଏସ୍ ଓଭର ଉପରେ ମୁଁ କ୍ଲିକ୍ କଲି, ତଳେ ଦେଖିଲା ଟ୍ୟାପ୍ ଟୁ ରେକର୍ଡ଼, ଉପରେ ଦେଖନ୍ତୁ ଲେଖା ହେଇଛି 0005, ମାନେ 5 ସେକେଣ୍ଡ ଭିତରେ ମୋତେ କହିକି ରେକର୍ଡିଂ କରିବାକୁ ପଡ଼ିବ। ମୁଁ ଟ୍ୟାପ୍ ଟୁ ରେକର୍ଡ଼ ଉପରେ କ୍ଲିକ୍ କଲି, ଆସନ୍ତୁ ଜାଣିବା ଟିକେ ଭୁଲ ହେଇଗଲା, ମୁଁ ଆଉ ଥରେ ଡିଲିଟ୍ କରିଦେଉଛି ଜିନିଷଟାକୁ, ଏଥର ଟ୍ୟାପ୍ କରିକି ମୁଁ ରେକର୍ଡିଂ କରିବି। ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ପନିପରିବାରୁ କେମିତି ପକୋଡ଼ି ବା ପକୋଡ଼ା ତିଆରି ହେଇପାରିବ। ମୁଁ ଶୁଣିଦେଲି ଏଇଟା ଠିକ୍ ହେଇଯାଇଛି, ଠିକ୍ ରେକର୍ଡିଂ ହେଇଯାଇଛି, ତାପରେ ଡାହାଣ ପଟେ ଥିବା ଓକେ ବଟନ୍ କ୍ଲିକ୍ କଲି, ହେଲା? ବାମ ପଟେ ଦେଖନ୍ତୁ କ୍ଲିପ୍ 2x2 ଲେଖା ହେଇଛି ନା, ବାମ ପଟେ ପୁରା ବାମ ପଟେ ତଳେ, ତେଣୁ ପ୍ରଥମ ଯେଉଁ ଫଟୋଟା ଥିଲା ସେଥିରେ ଇଂଲିଶରେ କହିଲି, ତାପରେ ଦ୍ୱିତୀୟ ଫଟୋରେ ସେଇ ପୁରା ଏକା ଫଟୋରେ ମୁଁ ଓଡ଼ିଆରେ କହିଲି ସେଇଆ ଲେଖା ହେଇଛି। ଉପର ଫଟୋକୁ ଯିବା, ପ୍ଲେ କରିଦେବା, ଦ୍ୱିତୀୟ ଫଟୋକୁ ଯିବା, ମାନେ ତଳେ ଯେଉଁ ତଳକୁ ଯେଉଁ ଗୋଟେ ତୀର ଚିହ୍ନ ନାହିଁକି ତାକୁ କ୍ଲିକ୍ କରିକି ମୁଁ ଦ୍ୱିତୀୟ ଫଟୋକୁ ଆସିଲି, ଆଉ ଶୁଣିଦେବା ଏମିତି ଆପଣ ଶୁଣିପାରିବେ। ତାପରେ ଉପରେ ଏକ ଓକେ ବଟନ୍ କ୍ଲିକ୍ କରନ୍ତୁ, ତାପରେ ଆପଣ ଦେଖିବେ ଡାହାଣ ପଟ ପୁରା ତଳେ ଲେଖା ହେଇଛି ଗୋଟେ ଆଡ୍, ଆଉ ଗୋଟେ ଯୁକ୍ତ ଚିହ୍ନଟେ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ପୁଣି ଆଉ ଥରେ ଦେଖିବ ଆପଣ କେଉଁ ଫଟୋ କି ଭିଡ଼ିଓ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ଫଟୋ କି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ଫଟୋ ଉପରେ କ୍ଲିକ୍ କଲି, ତାପରେ କ୍ୟାମେରା ଉପରେ କ୍ଲିକ୍ କଲି, ଆଉ ଏ ଯେଉଁ ପରିବା କଟା ହେଇଛି ସେ ଫଟୋଟାକୁ ସିଲେକ୍ଟ କଲି, ବାମ ପଟେ ସିଲେକ୍ଟ ହେଇଗଲା ଗୋଟେ ଏକ ଦେଖାଉଛି, ତାର ପୁଣି ଡାହାଣ ପଟେ ଯେଉଁ ଅଛି ତୀର ଚିହ୍ନଟା ଅଛି ନେକ୍ସଟ ଲେଖା ହେଇଛି, ତାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ 3ଟା ଫଟୋ ଆସିଗଲା, ତୃତୀୟ ଫଟୋ ଉପରେ କ୍ଲିକ୍ କରନ୍ତୁ, ଦେଖିଲା ଯେ ପରିବା କଟା ହେଇଛି। ତ ୟା ଉପରେ ଆମେ କିଛି ଇଂଲିଶରେ ଲେଖିବା, ତାକୁ ଇଂଲିଶରେ କହିବା, ତାପରେ ଓଡ଼ିଆରେ କହିବା। ବର୍ତ୍ତମାନ ଯେଉଁ ଲେଖିଦେଲି ସ୍ଲାଇସ୍ ଦ ଭେଜିଟେବଲ୍ସ, ଆଉ ସେ ସ୍ଲାଇସ୍ ଦ ଭେଜିଟେବଲ୍ସ ଲେଖିଲି, ତାକୁ 5 ସେକେଣ୍ଡ ମାତ୍ର ସମୟ ଅଛି, ତାକୁ ଇଂଲିଶ ଆଉ ଓଡ଼ିଆରେ ସେ 5 ସେକେଣ୍ଡ ଭିତରେ କହିଦେବି। ସେଥିପାଇଁ କ'ଣ କରିବାକୁ ପଡ଼ିବ, ଯେଉଁ ଭଏସ୍ ଓଭର ତଳେ ଅଛି ନା, ଡ୍ୟୁରେସନ୍ କ୍ରପ୍ ସବ୍ ଟାଇଟଲ୍ ପିପ୍ PIP ଭଏସ୍ ଓଭର, ଭଏସ୍ ଓଭର କ୍ଲିକ୍ କଲି, ଏଇଟା ଦେଖିଲା ଟ୍ୟାପ୍ ଟୁ ରେକର୍ଡ଼, ତାପରେ ମୁଁ ଟ୍ୟାପ୍ ଟୁ ରେକର୍ଡ଼ କ୍ଲିକ୍ କରିବି, ଆଉ 5 ସେକେଣ୍ଡ ଭିତରେ ଇଂଲିଶ ଆଉ ଓଡ଼ିଆ 2ଟା ଜିନିଷ କହିଦେବି, କହିକି ରେକର୍ଡିଂ କରିବି। ନ ସ୍ଲାଇସ୍ ଦ ଭେଜିଟେବଲ୍ସ, ବର୍ତ୍ତମାନ ପରିବା ସବୁକୁ ଭଲ କରି କାଟି ଦିଅନ୍ତୁ। ତାପରେ ଉପରେ ଥିବା ଓକେ, ପୁରା ଡାହାଣ ପଟ ଉପରେ ଥିବା ଓକେ ଗୋଟେ ଟିକ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପୁଣି ତଳେ ଥିବା ଆଡ୍ ବଟନ୍, ପୁରା ଡାହାଣ ପଟ ତଳେ ଥିବା ଆଡ୍ ଯେଉଁ ଯୁକ୍ତ ଚିହ୍ନ ଅଛି ତା ଉପରେ କ୍ଲିକ୍ କରନ୍ତୁ, ଆଉ ଗୋଟେ ଫଟୋ ସିଲେକ୍ଟ କରନ୍ତୁ, ଫଟୋ ଉପରେ କ୍ଲିକ୍ କରନ୍ତୁ। ମୁଁ ତାପରେ ମୁଁ ଦେଖିଲି କେଉଁ ଫୋଲ୍ଡର୍ ଅଛି ସେ ଫଟୋ, ତାପରେ ଏଟାକୁ ସିଲେକ୍ଟ କଲି, ଗୋଟେ ଫଟୋ ସିଲେକ୍ଟ ହେଲା। ତାପରେ ଡାହାଣ ପଟ ଉପରେ ଥିବା ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ, ଦେଖନ୍ତୁ 4ଟା ଫଟୋ ଯୋଡ଼ି ହେଇଗଲା। ଚତୁର୍ଥ ଫଟୋକୁ ଯାଆନ୍ତୁ, ଏଇଟା ହେଉଛି ଖାଲି ବେସନ, ଯେଉଁ ବେସନ ଗୋଳା ହେଇଛି, ତାପରେ ଆମେ କିଛି ଲେଖିବା ଆଉ ତାକୁ କହିବା।
କହିକି ରେକର୍ଡିଂ କରିବା। ବର୍ତ୍ତମାନ ମୁଁ ଏଇ ଜିନିଷଟାକୁ ଲେଖିଦେଲି ଇଂଲିଶରେ ଆଉ ତାକୁ ଇଂଲିଶରେ ବି ରେକର୍ଡିଂ କରିଦେଲି, କିନ୍ତୁ ଏତେ ଜିନିଷ କହିବା ପାଇଁ 5 ସେକେଣ୍ଡ ଲାଗିଗଲା। ପୁଣି ସେ ଜିନିଷକୁ ଓଡ଼ିଆରେ କହିବି, ତା ପାଇଁ କ'ଣ କରିବି ନା ସେଇ ଫଟୋକୁ ଆଉ ଥରେ ଯୋଡ଼ିବି ଆଉ ତାକୁ ଓଡ଼ିଆ ରେକର୍ଡିଂ କରିବି। ତେଣୁ ଓକେ କ୍ଲିକ୍ କରନ୍ତୁ, ଉପରେ ଥିବା ଓକେ କ୍ଲିକ୍ କରିଲି। ତାପରେ ଆଉ ଥରେ ତଳେ ଦେଖାହେଉଛି ଆଡ୍, ଆଉ ଗୋଟେ ଯୁକ୍ତ ବଟନ୍ଟେ, ଗୋଟେ ପ୍ଲସ୍ ସାଇନ୍ଟେ, ତାକୁ କ୍ଲିକ୍ କଲି ଆଉ ସେ ଫଟୋକୁ ଆଉ ଥରେ ସିଲେକ୍ଟ କଲି। ବାମ ପଟେ 1 ଦେଖେଇଲା, ତାପରେ ଡାହାଣ ପଟେ ଉପରକୁ ଯାଇକି ନେକ୍ସଟ ବଟନ୍, ଗୋଟେ ଡାହାଣ ପଟକୁ ଗୋଟେ ତୀର ଚିହ୍ନ ଦେଖାଉଛି, ତାକୁ କ୍ଲିକ୍ କଲି। ଦେଖନ୍ତୁ ଆଉ ଗୋଟେ ଫଟୋ ଯୋଡ଼ି ହେଇଗଲା, ଗୋଟେ ବେସନର। ସେ ଫଟୋଟା ଉପରେ ଯେଉଁ ପଞ୍ଚମ ଫଟୋଟା ଉପରେ କ୍ଲିକ୍ କରିବି, ସେଇଟା ଦେଖେଇଲା। ତାପରେ ଆଉ ଥରେ ସେଇ ଯେଉଁ ଇଂଲିଶରେ ଯେଉଁ ଜିନିଷଟା କହିଲି, ଇଂଲିଶରେ ଯେଉଁ ଜିନିଷଟା କହିଲି ତାକୁ ଓଡ଼ିଆରେ ଆଉ ଥରେ କହିବି। ତାପରେ ଆଉ ଥରେ ଭଏସ୍ ଓଭର ଉପରେ କ୍ଲିକ୍ କଲି, ଯେଉଁ ମାଇକ୍ ସାଇନ୍ଟା ଅଛି ତଳେ ଦେଖିଲା ଟ୍ୟାପ୍ ଟୁ ରେକର୍ଡ଼, ତାପରେ ମୁଁ ରେକର୍ଡିଂ କରିବି। ତାପରେ ବେସନକୁ ଲଙ୍କା ଗୁଣ୍ଡ, ଲୁଣ ଓ ମସଲାରେ ମିଶାଇକି ଗୋଟେ ଭଲରେ କି ତିଆରି କରନ୍ତୁ। ଦେଖନ୍ତୁ ଭଲକି ରେକର୍ଡିଂ ହେଲାନି, ମାନେ ମୁଁ ଅଧା କଥା କହିଛି, ସମୟଟା ସରିଗଲା। ତାପରେ ଏ ଜିନିଷଟାକୁ ମୁଁ ଡିଲିଟ୍ କରୁଛି। ତେଣୁ ଆଉ ଥରେ ଟ୍ୟାପ୍ ଟୁ ରେକର୍ଡ଼ କ୍ଲିକ୍ କରିକି ମୁଁ ସେ ଜିନିଷଟାକୁ ରେକର୍ଡିଂ କରିବି। ବେସନ, ଲଙ୍କା ଗୁଣ୍ଡା, ମସଲା ଓ ଲୁଣ ମିଶାଇ ଟିକିଏ ବହଳିଆ ସୋଦୁଅ ଭଳି ତିଆରି କରନ୍ତୁ। ଦେଖନ୍ତୁ ଏଇଟା ରେକର୍ଡିଂ ହେଇଯାଇଥିବ। ଆଉ ଥରେ ବାଁ ପଟେ ଯେଉଁ ପ୍ଲେ ଚିହ୍ନଟା ସେଇଟା ଏଠି କ୍ଲିକ୍ କରି ଦେଖିବା। ହଁ ଠିକ୍ ହେଇଯାଇଛି। ବର୍ତ୍ତମାନ ଉପରେ ଯେଉଁ ଡାହାଣ ପଟ ଉପରେ ଅଛି ଓକେ ବଟନ୍, ସେଇଟାକୁ କ୍ଲିକ୍ କରନ୍ତୁ ଠିକ୍ ଚିହ୍ନ ପାଖରେ। ଏଇଟା ହେଇଗଲା। ତାପରେ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ସେ ଯେଉଁ ପରିବାକୁ ବେସନରେ ମିଶାଇକି ଛାଣିବାର, ସେଇଟା ଟିକିଏ ଯୋଡ଼ିଦେବା। ଡାହାଣ ପଟେ ଯେଉଁ ତଳେ ଅଛି ଆଡ୍, ଆଉ ଗୋଟେ ଯୁକ୍ତ ଚିହ୍ନଟା ଅଛି, ତାକୁ କ୍ଲିକ୍ କରିବା। ତାପରେ ଭିଡ଼ିଓ ଭିତରେ ମୋର DCIM ଫୋଲ୍ଡର ଭିତରେ ଅଛି ସେ ଭିଡ଼ିଓଟା, ଗୋଟେ 5 ସେକେଣ୍ଡର ଭିଡ଼ିଓ। ଆଉ ସେ 5 ସେକେଣ୍ଡରେ କିଛି ଜିନିଷ ମୁଁ କହିବାର ଅଛି, ଇଂଲିଶରେ କହିବାର ଅଛି, ଓଡ଼ିଆରେ କହିବାର ଅଛି, ହେଲା। ବର୍ତ୍ତମାନ ସେ ଭିଡ଼ିଓଟାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ ଗୋଟେ ଆଡ୍, ଗୋଟେ ପ୍ଲସ୍ ସାଇନ୍ଟେ ଅଛି ଯୁକ୍ତ ଚିହ୍ନଟେ, ତାକୁ କ୍ଲିକ୍ କଲି, ସେ ଭିଡ଼ିଓଟା ଯୋଡ଼ି ହେଇଗଲା, ହେଲା। ଆଗରୁ ଆଉ ଗୋଟେ ଭିଡ଼ିଓଟେ ଯୋଡ଼ିଥିଲି, ଦୁଇଟା ଭିଡ଼ିଓ ଯୋଡ଼ି ହେଇଗଲା। ପ୍ରଥମେ ଇଂଲିଶରେ ସେଇଟାକୁ କହିବି, ତାପରେ ଓଡ଼ିଆରେ କହିବି, ସେଇଥିପାଇଁ ଦୁଇଟା ଭିଡ଼ିଓ ଯୋଡ଼ିଲି। ତାପରେ ଗୋଟେ କାମ କରନ୍ତୁ, ଉପରେ ଯେଉଁ ନେକ୍ସଟ ବଟନ୍ ଅଛି, NEXT ଲେଖା ହେଇଛି, ଆଉ ଗୋଟେ ଡାହାଣ ପଟକୁ ତୀର ଚିହ୍ନ ଅଛି, ତାକୁ କ୍ଲିକ୍ କରନ୍ତୁ। ଦୁଇଟାକୁ ଭିଡ଼ିଓ ଯୋଡ଼ି ହେଇଗଲା, ଦେଖନ୍ତୁ ପୁରା ଶେଷରେ ଦୁଇଟା ଭିଡ଼ିଓ ଅଛି। ତ ପ୍ରଥମ ଭିଡ଼ିଓ ଉପରେ ମୁଁ କ୍ଲିକ୍ କଲି, ତାପରେ ମୁଁ କିଛି ଜିନିଷ ଲେଖିବି, ଆଉ ସେ ଜିନିଷଟାକୁ ପ୍ରଥମେ ଇଂଲିଶରେ କହିବି, ତାପରେ କ'ଣ ହେବ ନା ଏଇ 5 ମିନିଟ୍ ସମୟ ସରିଯିବ। ତାପରେ ଆର ଭିଡ଼ିଓରେ ପୁରା ସମାନ ଭିଡ଼ିଓଟା ଯେଉଁ ଅଛି, ତାପରେ ଯାହା ଇଂଲିଶରେ କହିଲି ତାକୁ ସେଇ ଜିନିଷଟାକୁ ଓଡ଼ିଆରେ କହିକି ରେକର୍ଡ଼ିଂ କରିବି। ପ୍ରଥମେ ଇଂଲିଶରେ ଲେଖିଦେଉଛି, ମନେ ଅଛି ତ କେମିତି ଲେଖା ହେବ? ଲେଖିବା ପାଇଁ ସବ୍‌ଟାଇଟଲ୍ ଉପରେ କ୍ଲିକ୍ କରିବେ। ଏଇ ଦେଖନ୍ତୁ ସବ୍‌ଟାଇଟଲ୍ ଉପରେ କ୍ଲିକ୍ କଲି, ତାପରେ ବାଁ ପଟେ ଯେଉଁ ପ୍ଲସ୍ ସାଇନ୍ ଅଛି ତାକୁ କ୍ଲିକ୍ କଲି, ଉପରେ ଆସିଲା ଟ୍ୟାପ୍ ଟୁ ଆଡ୍ ଟାଇଟଲ୍, ତାକୁ କ୍ଲିକ୍ କଲି, ସେଠି କ୍ଲିକ୍ କରିକି ଲେଖିବି। ବର୍ତ୍ତମାନ ଇଂଲିଶରେ ଲେଖିଦେଲି ଆଉ ତାକୁ ଇଂଲିଶରେ ରେକର୍ଡ଼ିଂ କରିଦେଲି। ତାପରେ ଆର ଭିଡ଼ିଓକୁ ଯିବା ଆଉ ତାକୁ ଓଡ଼ିଆ ରେକର୍ଡ଼ିଂ କରିବା ଏଇ ଭିଡ଼ିଓଟାକୁ। ସେଥିପାଇଁ କ'ଣ କରିବି, ଭଏସ୍ ଓଭର ଉପରେ କ୍ଲିକ୍ କରିବି, ସେ ଯେଉଁ ମାଇକ୍ ଚିହ୍ନଟା ଅଛି, ତାପରେ ସେଇ ଜିନିଷଟାକୁ ମୁଁ ଓଡ଼ିଆରେ କହିବି ଆଉ ରେକର୍ଡ଼ିଂ କରିବି। ତାପରେ ଆଉ ଗୋଟେ ଫଟୋ ଯୋଡ଼ିଦେବା, ତଳେ ଯେଉଁ ଆଡ୍ ବଟନ୍ଟା କ୍ଲିକ୍ କରନ୍ତୁ। ଗୋଟେ ଫଟୋ ସିଲେକ୍ଟ କଲି, 1 ସିଲେକ୍ଟ ହେଲା, ତାପରେ ନେକ୍ସଟ ମାରିଲି, ଦେଖନ୍ତୁ ଶେଷରେ ଗୋଟେ ଫଟୋଟେ ଯୋଡ଼ି ହେଇଗଲା।
ସେ ଫଟୋକୁ ବି ମୁଁ ଦୁଇଥର ଯୋଡ଼ିଦେଲି, କାରଣ ପ୍ରଥମେ ଇଂଲିଶରେ ରେକର୍ଡ଼ିଂ କରିବି ତାପରେ ଓଡ଼ିଆରେ। ବର୍ତ୍ତମାନ କ'ଣ କରିବି ନା ଆଉ ଗୋଟେ ଫଟୋ ଯୋଡ଼ିଦେବି, ହେଲା ଶେଷ ଫଟୋଟି। ଶେଷ ଫଟୋଟି କ'ଣ ଥିଲା, ମାନେ ପଖାଳ ସାଙ୍ଗରେ ଏ ଯେଉଁ ଏ ଭଜାଭଜି ଯେଉଁ ଖିଆ ହେଉଛି ତାକୁ ସିଲେକ୍ଟ କରିଦେଲି। ଉପରେ କ'ଣ କରିବି ନା ଗୋଟେ ନେକ୍ସଟ ଆଉ ଆର ମାର୍କ ଅଛି, ଯେଉଁ ଡାହାଣ ପଟକୁ ତୀର ଚିହ୍ନଟା, ତାକୁ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖିବେ ସେ ଫଟୋଟା ସିଲେକ୍ଟ ହେଲା। ସେ ଫଟୋଟା କ୍ଲିକ୍ କଲି, ହେଲା ଆପଣ ବି ସେମିତି କରିବେ। ବର୍ତ୍ତମାନ ସେଟା ଦେଖାଇଲା, ଏଇ ଫଟୋ ବିଷୟରେ କିଛି ଜିନିଷ କହିବାର ଅଛି ଆଉ ଏଇ ଭିଡ଼ିଓଟାକୁ ଶେଷ କରିବାର ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓର ସମୟ ଦେଖାଉଛି, ସେ ଯେଉଁ ଫଟୋ ଫଟୋର ସମୟ ଦେଖୁଛି ମାତ୍ର 5 ସେକେଣ୍ଡ, 5 ସେକେଣ୍ଡ ଯେଉଁଟା ଚାଲିବ ସେଟାକୁ ଟିକେ ବଢ଼େଇକି 10 ସେକେଣ୍ଡ କରିଦେବା, ତା ଭିତରେ କିଛି ଅଧିକା କଥା କହିହେବ। ଯଦି ତା ଭିତରେ କିଛି କହି ନହେଲା ଆଉ ଗୋଟେ ଫଟୋ ଯୋଡ଼ିଦେବା ଆଉ ତା'ର ସମୟଟା ବଢ଼େଇଦେବା। ଦେଖନ୍ତୁ ପ୍ରଥମେ ତଳେ ଲେଖା ହେଇଛି ଡ୍ୟୁରେସନ୍, ଗୋଟେ ଘଣ୍ଟା ଭଳିଆ ଚିହ୍ନଟା ଅଛି ତଳେ ବାଁ ପଟେ, ଡ୍ୟୁରେସନ୍ ଉପରେ କ୍ଲିକ୍ କରିବା। ଏଠି ଦେଖାଉଛି 5 ସେକେଣ୍ଡ ଆଉ କେତେ ଗୋଟେ ମିଲି ସେକେଣ୍ଡ ଦେଖାଉଛି, ତାକୁ ମଝିରେ ଦେଖନ୍ତୁ ତଳେ ଫଟୋ ପାଖରେ, ତାକୁ ଗୋଟେ କ୍ଲିକ୍ କରିକି ଡାହାଣ ପଟକୁ ଭିଡ଼ିକି ନେଇଯିବା, ହେଲା 10 ସେକେଣ୍ଡ ଯାଏଁ। ତେଣୁ ବର୍ତ୍ତମାନ ଫଟୋଟା 10 ସେକେଣ୍ଡ ଯାଏଁ ଚାଲିବ। ତାପରେ ଉପରେ ଓକେ ବଟନ୍ ଆମେ କ୍ଲିକ୍ କରିବା ଟିକ୍ ଚିହ୍ନ ଉପରେ, ହେଲା ବର୍ତ୍ତମାନ 10 ସେକେଣ୍ଡ ଯାଏଁ ଏଇଟା ଚାଲିବ। 10 ସେକେଣ୍ଡ ଭିତରେ ଆମେ କିଛି ଲେଖିପାରିବା, ଲେଖିକି କହିପାରିବା। ଆଉ ଶେଷ ଫଟୋରେ ମୋ ନାଁ ଲେଖିଥିଲି ଆଉ କିଛି ଡିଜାଇନ୍ ଯୋଡ଼ିକି ଏ ଭିଡ଼ିଓଟିକୁ ଶେଷ କରିଦେଲି। ହଉ ରହିଲି ଆଜ୍ଞା, ଧନ୍ୟବାଦ, ନମସ୍କାର। ବର୍ତ୍ତମାନ ପୁରା ଭିଡ଼ିଓଟି ତିଆରି କରିସାରିବା ପରେ ଉପରେ ଦେଖନ୍ତୁ ଗୋଟେ ସେଭ୍ ବଟନ୍ଟେ ଅଛି ଡାହାଣ ପଟ ଉପରେ, ତାକୁ କ୍ଲିକ୍ କରନ୍ତୁ ସେଭ୍ ବଟନ୍କୁ। ଏ ବର୍ତ୍ତମାନ ସେଭ୍ କରିବ ପୁରା ଭିଡ଼ିଓଟାକୁ। ଦେଖନ୍ତୁ ବର୍ତ୍ତମାନ ପୁରା ଭିଡ଼ିଓଟି ତିଆରି ହୋଇଗଲା। ତାପରେ ଆପଣ କ'ଣ କରିପାରିବେ, ଆପଣଙ୍କ ମୋବାଇଲରେ ଯଦି ୟୁଟ୍ୟୁବ ଲଗଇନ୍ ଅଛି କିମ୍ବା ଗୋଟେ ୟୁଟ୍ୟୁବ ଆକାଉଣ୍ଟ ଖୋଲନ୍ତୁ, ଏ ଭିଡ଼ିଓକୁ ଡାଉନଲୋଡ଼ କରିସାରିବା ପରେ ତାକୁ ଆପଣ କମ୍ପ୍ୟୁଟର କିମ୍ବା କେଉଁଠି ବି ଅପଲୋଡ଼ କରିପାରିବେ। ୟୁଟ୍ୟୁବ ଆକାଉଣ୍ଟରେ ଗୋଟେ ୟୁଟ୍ୟୁବ ଆକାଉଣ୍ଟ ଖୋଲନ୍ତୁ, ଦେଖନ୍ତୁ ଡାହାଣ ପଟେ ଲେଖା ହେଇଛି ସେଭ୍ ଟୁ କ୍ୟାମେରା ରୋଲ୍। ସେଭ୍ ଟୁ କ୍ୟାମେରା ରୋଲ୍ କଲା ମାନେ ଏଇଟା ମୋବାଇଲରେ ସେଭ୍ ହେଇଯିବ। ମୁଁ ପ୍ରଥମେ ସେଭ୍ ଟୁ କ୍ୟାମେରା ରୋଲ୍ କରିକି ଦେଖାଉଛି। ଦେଖିଲେ ଏଇଟା ମୋବାଇଲରେ ଗୋଟେ ଜାଗାରେ ଏଇଟା ସେଭ୍ ହେଇଗଲା। ତାକୁ ଆପଣ ବାହାରକୁ ନେଇକି କମ୍ପ୍ୟୁଟରରେ ଅପଲୋଡ଼ କରିପାରିବେ କିମ୍ବା ଆପଣ ୟୁଟ୍ୟୁବ ଆକାଉଣ୍ଟ ୟୁଟ୍ୟୁବ ଉପରେ କ୍ଲିକ୍ କରନ୍ତୁ। ଦେଖ ଇନଷ୍ଟାଗ୍ରାମ ପାଖରେ ୟୁଟ୍ୟୁବ ଅଛି, ୟୁଟ୍ୟୁବ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହୋଇଗଲା ପରେ ୟୁଟ୍ୟୁବ ଆପ୍ଲିକେସନଟି ଖୋଲିବେ ଆଉ ଡାହାଣ ପଟ ଉପରେ ଆପଣ ଯେଉଁ ପ୍ରୋଫାଇଲ ଫଟୋ ଅଛି ତାକୁ କ୍ଲିକ୍ କରିବେ, ସେଇଟା ଆପଣଙ୍କ ପ୍ରୋଫାଇଲଟାକୁ ଦେଖାଇବ। ଏଇଟା ମୁଁ ମୋବାଇଲରେ ଦେଖାଉଛି, କିନ୍ତୁ ଆପଣ ଯଦି ଦେଖିବେ କମ୍ପ୍ୟୁଟରରେ ଟିକେ ଅଲଗା ପ୍ରକାର ଦେଖାଯିବ। ତାପରେ ମାଇ ଚ୍ୟାନେଲ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରନ୍ତୁ, ଏସବୁ ଦେଖିବେ ଆପଣ କେତେ ଭିଡ଼ିଓ ସବୁ ଅପଲୋଡ଼ କରିଛନ୍ତି। ଯେଉଁ ପ୍ରଥମ ଭିଡ଼ିଓଟି ଯେଉଁ ଭେଜ୍ ପକୋଡ଼ି, ହେଲା ସେଇଟା ହେଉଛି ଯେଉଁ ଭିଡ଼ିଓଟି ମୁଁ ଅପଲୋଡ଼ କଲି, ତା ଥରେ କ୍ଲିକ୍ କରି ଦେଖିଦେବା। ଲେଟ୍ସ ଲର୍ନ ହାଉ ଟୁ ପ୍ରିପେୟାର ପକୋଡ଼ି ଅର୍ ପକୋଡ଼ା ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ। ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ପନିପରିବାରୁ କେମିତି ପକୋଡ଼ି ବା ପକୋଡ଼ା ତିଆରି ହୋଇପାରିବ, ହେଲା। ବର୍ତ୍ତମାନ ଭିଡ଼ିଓଟି ଅପଲୋଡ଼ ହୋଇଯାଇଛି ଆଉ ୟୁଟ୍ୟୁବର କାମ ଏତିକି ରହିଲା, ତାପରେ ଆଗକୁ ଟିକେ ଯିବା। ତାପରେ କ'ଣ କରିବେ ନା 10ରୁ 15 ସେକେଣ୍ଡର ଗୋଟେ ଛୋଟ ଭିଡ଼ିଓଟି ତିଆରି କରିବେ,
ଯେମିତି ଫିଲ୍ମ ଆସିବା ପୂର୍ବରୁ ଗୋଟେ ଟ୍ରେଲର କି ଟିଜର ଆସେ ସେଇଭଳିଆ। ଦେଖନ୍ତୁ ଗୋଟେ ଛୋଟିଆ ଭିଡ଼ିଓ ମୁଁ ତିଆରି କରିଛି। ପକୋଡ଼ି ଅର୍ ପକୋଡ଼ା କ୍ୟାନ୍ ବି ପ୍ରିପେୟାର୍ଡ ଫ୍ରମ୍ ଡିଫରେଣ୍ଟ ଭେଜିଟେବଲ୍ସ ସବସ୍କ୍ରାଇବ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ହ୍ୱାଟ୍ ଇଜ୍ ଦ ମେନ୍ ଡିଶ୍ ଲୁକିଂ ଲାଇକ୍ ୱାଟର୍? ଟୁ ନୋ ମୋର୍ ସବସ୍କ୍ରାଇବ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏ ଭିଡ଼ିଓର ଆବଶ୍ୟକତା କେଉଁଠି ପଡ଼ିବ ଆଗକୁ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆଉ ଗୋଟେ ଆପ୍ଲିକେସନ୍। ତାପରେ ମ୍ୟୁଜିକାଲି ଆପ୍ ଗୋଟେ ଅଛି ହେଲା, ମ୍ୟୁଜିକାଲି MUSICAL.LY। ମ୍ୟୁଜିକାଲି ଆପ୍ରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ। ତାପରେ ଏ ଯେଉଁ ଟିଜର୍ଟା ଥିଲା ନା, ଛୋଟିଆ ବିଜ୍ଞାପନ ଭିଡ଼ିଓଟା ଥିଲା, ତାକୁ ଅପଲୋଡ଼ କରନ୍ତୁ। ତା'ର ଅପଲୋଡ଼ ସେକ୍ସନରେ ଯାଇକି ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ଦେଖନ୍ତୁ ସେ ଭିଡ଼ିଓଟିକୁ ଟ୍ରିମ୍ କରିଦିଅନ୍ତୁ, ସେ ଯେଉଁ ଫିଲ୍ମ ଗୁଡ଼ାକର ଦେଖାହେଉଛି। ତାପରେ ସେ ନେକ୍ସଟ ବଟନ୍ କ୍ଲିକ୍ କରନ୍ତୁ ମ୍ୟୁଜିକାଲି ଆପ୍ରେ। ତାପରେ ତଳେ ଥିବା ନେକ୍ସଟ ବଟନ୍ରେ ଆଉ ଥରେ କ୍ଲିକ୍ କରନ୍ତୁ। ତାପରେ କିଛି ଲେଖନ୍ତୁ ସେ ଭିଡ଼ିଓ ବିଷୟରେ। ତାପରେ ତଳେ ଥିବା ପୋଷ୍ଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କିଛି ସମୟ ପରେ ସେ ଭିଡ଼ିଓଟି ଆପଣଙ୍କ ମ୍ୟୁଜିକାଲ ଆକାଉଣ୍ଟରେ ପୋଷ୍ଟ ହୋଇଯିବ। ହଉ ରହିଲି ଆଜ୍ଞା, ନମସ୍କାର।